ନମସ୍କାର ବନ୍ଧୁଗଣ, କ'ଣ ଆପଣ କେବେ ଚିନ୍ତା କରିଛନ୍ତି କିଛି ଲୋକ ପୁରା ସ୍ମାର୍ଟ ଭାବରେ କଥାବାର୍ତ୍ତା କରନ୍ତି ଏବଂ ଲୋକମାନେ ତାଙ୍କ କଥାକୁ ପୁରା ଧ୍ୟାନର ସହିତ ଶୁଣନ୍ତି? କିନ୍ତୁ ଆପଣ ଜାଣନ୍ତି କି ଏହା କୌଣସି ଯାଦୁ ନୁହେଁ, ଏହା ଏକ କଳା। ଏ କଳା ହେଉଛି ଚାଲାକିରେ କଥାବାର୍ତ୍ତା କରିବାର କଳା। ଆଜି ଆମେ ଆଲୋଚନା କରିବା ଯେ ଆମେ କିପରି ଚାଲାକିରେ କଥାବାର୍ତ୍ତା କରିବା, ଯାହାଦ୍ୱାରା ଲୋକମାନେ ଆମକୁ ଭଲ ଭାବରେ ବୁଝିପାରିବେ ଏବଂ ତାଙ୍କ ଉପରେ ଆମ କଥାର ଗଭୀର ପ୍ରଭାବ ପଡ଼ିବ। ଚାଲାକିରେ କଥାବାର୍ତ୍ତା କରିବାର ଅର୍ଥ ନୁହେଁ ଯେ ଆମେ ବଡ଼ ବଡ଼ ଶବ୍ଦର ପ୍ରୟୋଗ କରିବା। ଏହାର ଅର୍ଥ ଆମେ ଆମର କଥାକୁ ସଠିକ୍ ଭାବରେ, ଆତ୍ମବିଶ୍ୱାସର ସହିତ ଏବଂ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବା ଉଚିତ। ଆଜିର ସମୟରେ ଏହାର ଏମିତି ଆବଶ୍ୟକତା ରହିଛି ଯାହା କେବଳ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ଉନ୍ନତ କରେନି, ବରଂ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କଗୁଡ଼ିକୁ ମଧ୍ୟ ଦୃଢ଼ କରେ। ତେବେ ଆସନ୍ତୁ ଆଜି ଆମେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଶିଖିବା ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କ କଥାବାର୍ତ୍ତାକୁ ଅଧିକ ପ୍ରଭାବଶାଳୀ କରିପାରିବେ। ଯଦି ଆପଣ ସ୍ମାର୍ଟ ଏବଂ ପ୍ରଭାବଶାଳୀ ଭାବରେ କଥା ହେବାକୁ ଚାହାନ୍ତି, ତେବେ ଆପଣଙ୍କର ଶବ୍ଦର ଭଣ୍ଡାରକୁ ଧୀରେ ଧୀରେ ବଢ଼ାଇବା ବହୁତ ଜରୁରୀ। ଏହାର ଅର୍ଥ ନୁହେଁ ଯେ ଆପଣ ଲୋକଙ୍କୁ ଦେଖାଇବା ପାଇଁ ଡିଫିକଲ୍ଟ ୱାର୍ଡ଼ ଶିଖନ୍ତୁ, ବରଂ ଏମିତି ଶବ୍ଦ ଶିଖନ୍ତୁ ଯାହାଦ୍ୱାରା ଆପଣ ଆପଣଙ୍କର କଥାକୁ ଅଧିକ ସ୍ପଷ୍ଟ, ଭଲ ଏବଂ ବୁଝିବା ଯୋଗ୍ୟ ଭାବରେ କହିପାରିବେ। ପ୍ରତିଦିନ ନୂଆ ନୂଆ ଶବ୍ଦ ଶିଖିବା ଏକ ଭଲ ଅଭ୍ୟାସ ଅଟେ। ଆପଣ ସମ୍ବାଦପତ୍ର, ପୁସ୍ତକ ବା କୌଣସି ଭଲ ଭିଡ଼ିଓ ଦ୍ୱାରା ନୂଆ ନୂଆ ଶବ୍ଦ ଜାଣିପାରିବେ। ତାପରେ ସେହି ଶବ୍ଦ ଗୁଡ଼ିକୁ ନିଜର ଦୈନିକ କଥାବାର୍ତ୍ତାରେ ବ୍ୟବହାର କରନ୍ତୁ। ଯେତେବେଳେ ଆପଣ କଥାବାର୍ତ୍ତା ହୁଅନ୍ତି, ସେତେବେଳେ କେବଳ ଶବ୍ଦ ନୁହେଁ, ଆପଣ କିପରି କହୁଛନ୍ତି ଏବଂ ଆପଣଙ୍କ କଥା କହିବାର ଶୈଳୀ ମଧ୍ୟ ଲୋକେ ଦେଖନ୍ତି। ଯଦି ଆପଣ ଭୟରେ କଥା ହୁଅନ୍ତି, ଆପଣଙ୍କ ଦ୍ୱାରା କୁହାଯାଉଥିବା କଥାକୁ ଠିକ୍ ଭାବରେ କହି ନ ପାରନ୍ତି, ତେବେ ଲୋକେ ଆପଣଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ଯଦି ଆପଣ ଶାନ୍ତ ମନ ଏବଂ ଆତ୍ମବିଶ୍ୱାସର ସହିତ କଥା ହୁଅନ୍ତି, ତେବେ ଲୋକେ ଆପଣଙ୍କ କଥାକୁ ଭଲ ଭାବରେ ଶୁଣିବେ ଏବଂ ମାନିବେ ମଧ୍ୟ। ମନେକର ଆପଣ ଏକ ମଞ୍ଚରେ ଭାଷଣ ଦେବାକୁ ଯାଉଛନ୍ତି ଏବଂ ଆପଣଙ୍କ ସାମ୍ନାରେ ବହୁତ ଲୋକ ବସିଛନ୍ତି। ଯେତେବେଳେ ଆପଣ ମାଇକ୍ ପାଖକୁ ଯାଆନ୍ତି, କିଛି ଶବ୍ଦ ଭୁଲିଯାଆନ୍ତି। ସେତେବେଳେ ଆପଣ ଘବରାଇ ଯାଇ କହନ୍ତି, ଆରେ ସରି, ମୋ ଠାରୁ ଭୁଲ ହେଇଗଲା, ମୁଁ ଭୁଲିଗଲି, ମୁଁ କ'ଣ କରିବି? ତେବେ ସାମ୍ନାରେ ବସିଥିବା ଲୋକମାନେ ଭାବିବେ ଯେ ଆପଣ ଠିକ୍ ଭାବରେ ପ୍ରସ୍ତୁତ ନଥିଲେ। କିନ୍ତୁ ଯଦି ଆପଣ ଶାନ୍ତ ରହି କହନ୍ତି, ମୋତେ କ୍ଷମା କରନ୍ତୁ, ଟିକେ ଭୁଲିଗଲି, ଏବେ ମୁଁ ପୁଣି ଆରମ୍ଭ କରୁଛି, ଏବଂ ହସିକି ପୁଣି ଆପଣଙ୍କ ଭାଷଣକୁ ଆରମ୍ଭ କରିଦିଅନ୍ତି, ତେବେ ଲୋକେ ଆପଣଙ୍କର ପ୍ରସ୍ତୁତି ଠାରୁ ଅଧିକ ଆପଣଙ୍କର ହିମ୍ମତ ଓ ବିଶ୍ୱାସକୁ ପସନ୍ଦ କରିବେ। ଏହା ହେଉଛି ଡରିକି ନୁହେଁ, ଶାନ୍ତ ଭାବରେ କଥାବାର୍ତ୍ତା କରିବାର ସଠିକ୍ ଉପାୟ। କୌଣସି କଥା କହିବା ଆଗରୁ ଭାବିଚିନ୍ତି ସ୍ଥିର କରିନେବା ଉଚିତ। ଯେତେବେଳେ ଆମେ ନ ଭାବିଚିନ୍ତି କୌଣସି କଥା କହିଥାଉ, ସେତେବେଳେ ଆମର କଥା ସମ୍ପୂର୍ଣ୍ଣ ହୋଇନଥାଏ କିମ୍ବା ଭୁଲ ବୁଝାମଣା ସୃଷ୍ଟି କରେ। ଭଲ ଭାବରେ ଚିନ୍ତା କରି କଥା ହେଲେ ନା କେବଳ ଆମେ ଖାଲି ସଠିକ୍ ଭାବରେ ଆମର କଥା କହିପାରୁ, ବରଂ ସାମ୍ନାରେ ବସିଥିବା ବ୍ୟକ୍ତି ଉପରେ ଏହା ଭଲ ପ୍ରଭାବ ମଧ୍ୟ ପକାଇଥାଏ। ଯେତେବେଳେ ଭରତ ଅରଣ୍ୟକୁ ଯାଇ ଭାଇ ଦଶରଥକୁ କହିଲେ, ଭାଇ ଦୟାକରି ଫେରି ଆସନ୍ତୁ, ଏହି ରାଜସିଂହାସନ ଆପଣଙ୍କର, ଏଥିରେ ମୋର ଅଧିକାର ନାହିଁ। ଯଦି ଶ୍ରୀରାମ ତୁରନ୍ତ ଭାବନାରେ ବହି ଯାଇଥାନ୍ତେ ଏବଂ ନ ଭାବି ଉତ୍ତର ଦେଇଥାନ୍ତେ, ତେବେ ହୁଏତ ସେ ଅଯୋଧ୍ୟାକୁ ଫେରି ଆସିଥାନ୍ତେ। କିନ୍ତୁ ସେ ପ୍ରଥମେ ଶାନ୍ତ ମନରେ ଭାବିଲେ ଏବଂ ତାପରେ କହିଲେ, ଭରତ, ମୋ ପିତା ଶ୍ରୀ ଦଶରଥଙ୍କୁ ବଚନ ଦେଇଛି ଯେ ମୁଁ 14 ବର୍ଷର ବନବାସ ପୁରା କରିବି, ଏହା ମୋର ଧର୍ମ। ଯେତେବେଳେ ଆପଣ ଯାହା ସହିତ କଥା ହୁଅନ୍ତୁ ନା କାହିଁକି, ଆପଣ ଆପଣଙ୍କର କଥାକୁ ଗୋଟିକ ପରେ ଗୋଟିଏ ଠିକ୍ କ୍ରମରେ କହିବା ଜରୁରୀ ଅଟେ। ଯଦି ଆପଣ ଭଲ ଭାବରେ ଭାବିଚିନ୍ତି ଗୋଟିକ ପରେ ଗୋଟିଏ କଥା କହିବେ, ତେବେ ସାମ୍ନାରେ ଥିବା ବ୍ୟକ୍ତି ସହଜରେ ଏବଂ ଭଲ ଭାବରେ ଆପଣଙ୍କ କଥାକୁ ବୁଝିପାରିବେ। ଅସ୍ପଷ୍ଟ ଓ ବେଲାଇନ କଥା କହିଲେ ଅନେକ ସମୟରେ ଲୋକେ କନଫ୍ୟୁଜ୍ ହୋଇଯାଇଥାନ୍ତି। କିନ୍ତୁ ଯଦି ଆପଣଙ୍କର କଥା ସରଳ ଓ ଧୀରେ ଧୀରେ ବୁଝାଯିବା ପ୍ରକାରରେ ଥାଏ, ତେବେ ଲୋକେ ଗଭୀରତାର ସହିତ ଶୁଣିବେ ଏବଂ ଆପଣଙ୍କର ଭାବନାକୁ ସମ୍ମାନ ଦେବେ। ଏହିପରି ଭାବରେ କଥାବାର୍ତ୍ତା କରିଲେ ଆପଣ କେବଳ ବୁଦ୍ଧିମାନ ଲାଗନ୍ତି ନାହିଁ, ଲୋକମାନେ ମଧ୍ୟ ଆପଣଙ୍କର ନିକଟତର ହେବାକୁ ଲାଗନ୍ତି। ମନେ ରଖନ୍ତୁ, ସ୍ମାର୍ଟ ଭାବରେ କଥା କହିବାର ସବୁଠାରୁ ବଡ଼ ରହସ୍ୟ ହେଉଛି ପ୍ରଥମେ ଶୁଣିବା, ତାପରେ ବୁଝିବା ଓ ତାପରେ ଉତ୍ତର ଦେବା। ତେଣୁ ଆଗକୁ ଯେତେବେଳେ ଆପଣ ଯାହା ସହିତ କଥା ହେବେ, ଧୀରେ କୁହନ୍ତୁ, ଭାବିକି କୁହନ୍ତୁ ଏବଂ ସତ କୁହନ୍ତୁ। କାରଣ ଯିଏ ନିଜ କଥାକୁ ଠିକ୍ ଭାବରେ କହିପାରେ, ସେ ନିଜ ପରିଚୟ ଗଢ଼ିପାରେ। ରହିଲି, ନମସ୍କାର।